ಇನ್ನೊಂದು ಲಫಾಫರ ವೈರಲ್ ಸತ್ತ ಕಿಯೆ ಕಲಾ ಫೈರಲ್ ಕೋರ್ಟ್ ತ ಸಬುಚರು ಭರಸಾ ಚುಕ್ಯ ಕೋರ್ಟ್ ರು ಲೀಕ್ ಹೆವರ ಸಂಭಾವನಾ ತೋರು ಬಂದ ಲಫಾಫರೆ ಸ್ಟಾಟಸ್ ರಿಪೋರ್ಟ್ ತಿ ಕಿಯೆ ಕಲಾ ವಿಶ್ವಾಸಘಾತ ಸಂದೇಹ ಎಸ್ಐಟಿ ಉಪರೆ ಯೇ ಹೆಉಚಿ ಸೇಹಿ ವೈರಲ್ ಮೆಸೇಜ್ ಜೆಉತಿರೆ ಉಲ್ಲೇಖ ಕರಾಯೈಚಿ ಪರಿ ಕು ಹತ್ಯಾ ಪೂರ್ವರು ದುಷ್ಕರ್ಮ ಕರಾಯೈಚಿ ପରୀର ଫ୍ରକ୍ରୁ ସିମେଣ୍ଟର ଷ୍ଟେନ୍ ମିଳିଥିବା ବି ଏଥିରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ହେଉଛି, କୋର୍ଟ ବିଚାର ତାରିଖ 24 ଡିସେମ୍ବର ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ ନାହିଁ କାହିଁକି? ଆଗୁଆ ଲିକ୍ କରି କ'ଣ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛି କିଏ? ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି ବନ୍ଦ ଲଫାଫାର ଭାଇରାଲ୍ ସତ। କେଉଁ ମୋବାଇଲ୍ ଫୋନ୍ରୁ ଆରମ୍ଭ ହୋଇଥିଲା ଏହି ଭାଇରାଲ୍ ମେସେଜ୍? ନିଜର ନିରପେକ୍ଷତା ଓ ନିଷ୍ଠାର ପ୍ରମାଣ ଦେବେ କି ବୋଥ୍ରା? ସ୍ପଷ୍ଟ କରିବେ କି କେଉଁଠାରୁ ଆରମ୍ଭ ହୋଇଥିଲା ଏହି ଭାଇରାଲ ମେସେଜ୍? ଏହି ଅପରାଧିକ ମାନସିକତାର ବ୍ୟକ୍ତି କିଏ? ବ୍ୟକ୍ତି ଚିହ୍ନଟ ହେଲେ ବାହାରିପାରେ ମନ୍ତ ଉଦ୍ଦେଶ୍ୟର ଗୁମର କାହାଣୀ। ପରି ଅପହରଣ ଓ ହତ୍ୟା ଅପରାଧୀ ଦଣ୍ଡ ପାଇବା ଜରୁରୀ। ବନ୍ଦ ଲଫାଫାର ତଥ୍ୟ ଯୋଜନାବଦ୍ଧ ଭାବେ ଲିକ୍ କରାଯାଇଛି କି? ଜାଣିଶୁଣି କ୍ରାଇମବ୍ରାଞ୍ଚ ତଥ୍ୟ ଲିକ୍ କରିଛି କି? ସେପଟେ ଏଭଳି ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ପରୀର ମା। କହୁଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଷଡ଼ଯନ୍ତ୍ର। ଆମେ ତ ପ୍ରଥମରୁ କହୁଛୁ କି ଆମର ଏସ୍ଆଇଟି ଉପରେ କୌଣସି ଭରସା ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଯଦି ଏମିତି ରିପୋର୍ଟ ଦେବା ଥିଲା ଯେ କେଉଁଠି ଶୋଇଥିଲେ? ବାରମ୍ବାର ଆମେ କହୁଛୁ, ବାରମ୍ବାର କହୁଛୁ କି କାନ୍ଦୁ ବେହେରା ନେଇଛି ଝିଅକୁ। ଡୁଗୁ ନାୟକ, ହାପି ନାୟକ ଏମାନେ ସବୁ ସମ୍ପୃକ୍ତ ଅଛନ୍ତି। କାନ୍ଦୁ ନାୟକ ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ବାରମ୍ବାର କହୁଛୁ। ମନ୍ତ୍ରୀଙ୍କର ବି ହାତ ଅଛି, ଆମେ ଚାହୁଁଛୁ ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହଉ। ଗାଁର ଯୁବକ ଯଦି ଅପହରଣ, ଦୁଷ୍କର୍ମ ଓ ହତ୍ୟା କରିଥିଲେ ତେବେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। ବିଧାନସଭା ଭିତରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉତ୍ତର ଉପରେ ନଜର ପକାନ୍ତୁ। ପରୀ କେମିତି ମଲା, ତାକୁ ରେପ୍ କରାଯାଇଛି ନା ନାହିଁ ତାହା ପ୍ରମାଣିତ କରିହେବ ନାହିଁ। ବିଧାନସଭାରେ ଏହି ଉତ୍ତର ଲିଖିତ ଭାବେ ଉପସ୍ଥାପିତ କରାଯାଇଛି। ରେପ୍ ପ୍ରମାଣିତ କରିହେବ ନାହିଁ। କେଉଁ ଆଧାରରେ ବିଧାନସଭାରେ ଲିଖିତ ଉତ୍ତର ରଖାଯାଇଥିଲା ତଦନ୍ତରୁ ଦୃଷ୍ଟି ହଟାଇବା ପାଇଁ ଏହା ଷଡ଼ଯନ୍ତ୍ରର ଅଙ୍ଗ ନୁହେଁ ତ? ଯଦି ବୈଜ୍ଞାନିକ ଭାବେ ରେପ୍ ପ୍ରମାଣିତ ହେବ ନାହିଁ ବୋଲି ଗୃହମନ୍ତ୍ରୀ କହିସାରିଛନ୍ତି, ଏହା କିପରି ପ୍ରମାଣିତ ହେଲା? ଡାକ୍ତରଙ୍କ ମତ ହେଉଛି ରେପ୍ ହୋଇଛି କି ନାହିଁ ତାହା ପ୍ରମାଣିତ କରିବା ଏତେ ସହଜ ନୁହେଁ। କିଛି ବି ଇଏ ଖାଲିରେ ବାହାରା ମାରୁଛନ୍ତି, ଇଏ ପ୍ରମାଣ ହେଇଛି ବୋଲି କହୁଛନ୍ତି, ଇଏ ଲୋକଙ୍କୁ ଖାଲି ଭଣା ବୁଲେଇବା କଥା। କୌଣସି ପ୍ରମାଣ ଏମାନେ କିଛି କାଢିପାରିବେ ନାହିଁ, କାହିଁକି ଯୋଉ କେମିକାଲ ୟୁଜ୍ ଏଇଥିପାଇଁ ମାରୁଛନ୍ତି ସେ ଗୋଟେ କଥାକୁ, ଯେ କେମିକାଲ ୟୁଜ୍ ହେଇଯାଇଛି ଆମେ କିଛି ପାଇଲୁ ନାହିଁ। ଇଏ ତାପରେ ଲାଷ୍ଟକୁ ଏହି ପ୍ରମାଣ ବି ଦେଖେଇବେ ସେମାନେ, ସେମାନେ କିନ୍ତୁ ଡିଏନ୍ଏ ଟେଷ୍ଟରେ ସେମିତି କିଛି ବି ନାହିଁ। ଯଦି ଡିଏନ୍ଏ ଟେଷ୍ଟ କରାହବ ନିଶ୍ଚିତ ଭାବେ ସିଏ ମାନେ ପାଇବା କଥା। ଇଣ୍ଟରକୋର୍ସ ହେଇଛି ନାହିଁ କି ତା ସହିତ ତାର ସହିତ ସେକ୍ସୁଆଲି ଆସଲ୍ଟ ହେଇଛି କି ଜାଣିବା ପାଇଁ ଆମର କୌଣସି ଇଞ୍ଜୁରୀ ଥିବା କଥା, କୌଣସି ଭେଜିନାଲ ସ୍ୱାବ୍ ରହିବା କଥା। ଯଦି ତାର ଇଞ୍ଜୁରୀ ନାହିଁ, ତାର ଯଦି ସ୍ୱାବ୍ ନାହିଁ, ଯେହେତୁ ଥିଲେ ସିନା ସେଇ ଯଦି ଆମର ସ୍କିନ୍ ଥିଲେ ସିନା ମାନେ ମସଲ ଥିଲେ ସିନା ସେ ସବୁ ତ ଡିକମ୍ପୋଜ୍ ହେଇସାରିଲାଣି। ବର୍ତ୍ତମାନ କେମିତି ଭାବରେ ଜାଣିବେ ଆପଣ ଯେ ୟୁଟରସ୍ ଯାଇକି ସେମିନାର ପଡ଼ି ଡେଡ୍ ସିମେଣ୍ଟ ଡେଡ୍ ସ୍ପର୍ମ ଥାନ୍ତା, ସେଇଟା ବି ଡିକମ୍ପୋଜ୍ ହେଇସାରିଲାଣି। ତ କେମିତି ହିସାବରେ ଆପଣ କହିପାରିବେ ଯେ ବର୍ତ୍ତମାନ ହେଇଛି? ଡିଫିକଲ୍ଟ, ଡେଫିନେଟଲି ଆମ ସାଇଣ୍ଟିଫିକାଲି ଏଇଟା ପ୍ରୁଫ୍ କରିବା ବହୁତ ଡିଫିକଲ୍ଟ। ଯଦି ବି ରେପ୍ ସତ, ତାହେଲେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ। ଏବେ ବି କୋର୍ଟ ମନିଟର ନୁହେଁ, ବୋଥ୍ରାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି। ସେମାନେ ଭାଇରାଲ ମେସେଜକୁ ନେଇ ଏସ୍ଆଇଟିକୁ ଟାର୍ଗେଟ୍ କରିଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଏସ୍ଆଇଟି ବାଟବଣା କରିଛନ୍ତି ବାବୁଲି ନାୟକଙ୍କୁ ଫସାଇବା ପାଇଁ ଏ ଷଡ଼ଯନ୍ତ୍ର। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, ଏସ୍ଆଇଟି ତଦନ୍ତ ଉପରେ ତାଙ୍କର ଭରସା ନାହିଁ। ଦେଖନ୍ତୁ, ଇଏ ଯୋଉ ମୂଳରୁ ଏସ୍ଆଇଟି ଉପରେ ବିରାଟ ପ୍ରଶ୍ନବାଚୀ, ଏସ୍ଆଇଟିର କାର୍ଯ୍ୟକଳାପ ଉପରେ ବିରାଟ ପ୍ରଶ୍ନବାଚୀ, ତାଙ୍କର କ୍ଷମତା ଅଛି କି ନାହିଁ ଏଠି ତଦନ୍ତ କରିବା ପାଇଁ କି ସେଇଟା ତା ଉପରେ ପ୍ରଶ୍ନବାଚୀ। ଏବେ ଜଣାପଡ଼ିଲାଣି ଯେ ତାଙ୍କର କ୍ଷମତା ନାହିଁ, ତେଣୁ ତାଙ୍କର ଲଫାପା, ତାଙ୍କ ବନ୍ଦ ଲଫାପା, ତାଙ୍କ ଖୋଲା ଲଫାପା, ତାଙ୍କର ସିଲେକ୍ଟିଭଲି କଥାକୁ ଲିକ୍ କରାଇବା, ଇଏ ସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗୋଟେ ମ୍ୟାସିଭ୍ କଭର୍ ଅପ୍ ଅପରେସନ୍, ବଡ଼ ବଡ଼ ଅପରାଧୀମାନଙ୍କୁ ଖସେଇ ଦେବା ପାଇଁ କି ଏସ୍ଆଇଟି ଅଣ୍ଟା ଭିଡ଼ିଛି, ପୁରା ବିଷୟକୁ କଭର୍ ଅପ୍ କରିବା ପାଇଁ କି ଘଣ୍ଟ ଘୋଡ଼େଇବା ପାଇଁ ଗୋଟେ ନୂଆ କାହାଣୀ, ନୂଆ ପ୍ରହେଳିକା। ଓଏସ୍ଆର୍ଟିସିର ସିଏମ୍ଡି ଯିଏକି ବସ୍ ଚଳାଚଳ ଦାୟିତ୍ୱରେ ଅଛନ୍ତି ରାଜ୍ୟର, ସେ କଣ ତଦନ୍ତ କରିବେ? ତଦନ୍ତ ଭାର ନେଇକି ତଦନ୍ତ କରିବେ? ଏବଂ ଯୋଉ ପ୍ରକାର ଭାବରେ ଏରୋଗେଣ୍ଟଲି ସେ କଥା କହୁଛନ୍ତି, ଧମକ ଦଉଛନ୍ତି ଅନ୍ୟମାନଙ୍କୁ ମୋବାଇଲ ଫୋନ୍ ଦ୍ୱାରା, ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ରିକ୍ୱେଷ୍ଟ ଜଣେ କରିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ,
ତ କେମିତି ଧମକ ଦଉଛନ୍ତି ଏଭଳିଆ ଲୋକଙ୍କ ଠାରୁ ଆମେ କଣ ଆଶା କରିବା ଓଡ଼ିଶାବାସୀ। ଏବଂ ଓଡ଼ିଶା ସରକାର ଏଭଳିଆ ଅଫିସରକୁ ନିଯୁକ୍ତି ଦେଇଛି ଯେ ଗୋଟେ ପରିଭଳି ଗୋଟେ ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ ଏ ସମସ୍ତଙ୍କୁ ବ୍ୟତୀତ କରିଛି। ତେଣୁକରି ଏ ତଦନ୍ତ ଉପରେ ଆମର ବିଶ୍ୱାସ। ଏବେ ବଡ଼ ପ୍ରଶ୍ନ, ପରୀକୁ ନ୍ୟାୟ ମିଳିବ ନା ତଦନ୍ତକୁ ବାଟବଣା କରି ଦିଆଯିବ? କଟକରୁ ଇମ୍ରାନ ଖାନଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ମହାପାତ୍ର ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।